ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହୁଲ ସାହିର ତ୍ରିଲୋଚନ ତାଣ୍ଡିଆ। ନିଜର ଜମିବାଡ଼ି ନାହିଁ କି ଘରଡିଅ ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଜଙ୍ଗଲ ଜମିରେ ଘର ଖଣ୍ଡେ କରି ରହୁଛନ୍ତି ତ୍ରିଲୋଚନ। ପରିବାର କହିଲେ ପୁଅ, ଝିଅ ଆଉ ସ୍ତ୍ରୀ। କିନ୍ତୁ ତ୍ରିଲୋଚନ ତାଣ୍ଡିଆଙ୍କର 18 ବର୍ଷର ପୁଅ ସୁଦର୍ଶନ ତାଣ୍ଡିଆ ଦୀର୍ଘ ଦିନ ହେବ ରୋଗଗ୍ରସ୍ତ। ଅପସ୍ମାର ରୋଗରେ ଆକ୍ରାନ୍ତ ହୋଇ ଫି ଦିନ ଯନ୍ତ୍ରଣା ସହ ଯୁଝୁଛନ୍ତି ସୁଦର୍ଶନ। ତେବେ ଗରିବ ହୋଇଥିବାରୁ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏପରିକି ସରକାରଙ୍କ ତରଫରୁ ମିଳିଥିବା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଥାଇ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇପାରୁନାହାନ୍ତି ତ୍ରିଲୋଚନ। ମେଡିକାଲରେ ଫ୍ରି ଅଫ୍ ଟ୍ରିଟମେଣ୍ଟ ହେଉଛନ୍, ତାଙ୍କୁ ତ ଉପଯୁକ୍ତ ମେଡିସିନ୍ ନାଇଁ ମିଳିପାରବାର, କେନ୍ ଜାଗାରେ ମିଳୁଛେ? ଆମେ ଯେନିକେ ଗଲେ ତ ନାଇଁ ପାଇପାରବାର ସେ ପ୍ରକାର ଟ୍ରିଟମେଣ୍ଟ। ସେ ଯଦି ପାଉଥାଏ ତ ଭଲ ହେଇଯାଏ। ତାନୁ ବୁଲ୍ଲା ବାରମ୍ବାର ଯାଇଛୁଁ, ବହୁତ ଥର ଯାଇଛୁଁ, ଆମର ତରଫରୁ ବି ଯାଇଛୁଁ, ନିଜେ ଯାଇକିରି ବହୁତ ଚେଷ୍ଟା କରିଛୁଁ, ନାଇଁ ଭଲ ହେଇପାରବାର। ଯେନ୍ ମେଡ଼ିସିନ୍ ଲେଖୁଛନ୍ ଯେନ୍ଟାକି ସେଟା ମେଡ଼ିକାଲରେ ନାଇଁ ମିଳିବାର, ସେଟା ବାହାରୁ କିଣିବାକେ ପଡ଼ୁଛେ, କଷ୍ଟଲି ମେଡ଼ିସିନ୍। ମୋର ପାଖରେ ତ ଏତିକି ସମ୍ବଳ ନାଇଁନ, ଆଜିକେ 17-18 ବର୍ଷ ହେଲା ମୁଇଁ ମେଡ଼ିସିନ୍ କିଣି କିଣି ତାକେ ମେଡ଼ିକାଲରେ ପକେଇ ପକେଇ ପୁରା ଦୁର୍ବଳ ହେଇଗଲି ନ, ମୋର ପାଖରେ କିଛି ନାଇଁନ। ପଢ଼ବା ଲାଗି ଇଚ୍ଛା ଲାଗୁଛେ? ହଁ, କେଁ ଥିଲେ ନାଇଁ ପଢ଼ବା? ଦେହ ଭଲ ନାଇଁ ବୋଲି ନା ପଢ଼ବାର? ଆମେ ଯାହା ଆମର ଆଇ ଉପାୟ ତାହା କରି ଚାଲିଛୁ ତାହାକେ। ଆର୍ ତାର୍ ହାତରେ ଯଦି ଖାଇ ପିଇ କରି ଗାଦି ଫାଦି କରି ପିନ୍ଧି ଉଡ଼ି କରି ବି କରି ଜାନ୍ତା ବୋଇଲେ ଆମେ ମରି ହଜିଗଲେ କେନ୍ ମାଗି ଯାଚି କରି ଗଲେ ଖାଇପାରତା? ଆର୍ ବୋଲ ତ ଆମେ ମରି ହଜିଗଲେ ମୋର ପୁଅକେ ଆର୍ କିଏ ଦେଖବ? ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବି ସମାନ ଅବସ୍ଥା। ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଜଣେ ହେଉଛନ୍ତି ଆସିକା କୁମ୍ଭୀରି ଗାଁର ଶୋଭାରାଣୀ ପ୍ରଧାନ, ଆଉ ଜଣେ ହେଉଛନ୍ତି ହିଞ୍ଜିଳିକାଟୁ କଳାସୂତା ଗାଁର ନାରାୟଣ ରାଉତ। 42 ବର୍ଷୀୟ ଶୋଭାରାଣୀଙ୍କର କେହି ନାହାନ୍ତି, ଦୀର୍ଘ 5 ବର୍ଷ ହେବ ସେ ଅଜଣା ରୋଗରେ ପୀଡ଼ିତ। ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିଲେ ସୁଦ୍ଧା ଏଥିରୁ କୌଣସି ସହାୟତା ମିଳିପାରୁନାହିଁ। କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସବୁଆଡ଼ୁ ନିରାଶ ହେବା ପରେ ଶୋଭାରାଣୀଙ୍କର ଆଶାବାଡ଼ି ସାଜିଛି ଏହି ହ୍ୱିଲ୍ ଷ୍ଟାଣ୍ଡ ଖଣ୍ଡିକ। ନାରାୟଣଙ୍କ କଥା ତ ନ କହିବା ଭଲ। ନାରାୟଣଙ୍କ ଭଣଜା ସୁଦାମ 5 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ସୁଦାମଙ୍କ ଚିକିତ୍ସା ଲାଗି ନାରାୟଣ ଏ ଅଫିସରୁ ସେ ଅଫିସ୍ ଧାଇଁ ଧାଇଁ କୌଣସି ସରକାରୀ ସାହାଯ୍ୟ ପାଇଲେ ନାହିଁ। ଶେଷରେ ନିଜର ସମସ୍ତ ଜମିବାଡ଼ି ବିକିବା ସହ ବିଭିନ୍ନ ଆଡ଼ୁ ଧାର କରଜ କରି ଚିକିତ୍ସା ପାଇଁ 8,50,000 ଟଙ୍କା ଖର୍ଚ୍ଚ କରିଛନ୍ତି ନାରାୟଣ। ଅର୍ଥ ବାଧକ ସାଜିବାରୁ ଚିକିତ୍ସା ନପାଇ ଏବେ ଆରପାରିରେ ସୁଦାମ। ଆଉ ଏପଟେ ସର୍ବହରା ହୋଇଥିବା ନାରାୟଣଙ୍କ ଜୀବନ କଟୁଛି ରାସ୍ତାକଡ଼ରେ। ସବୁ କାଗଜପତ୍ର ଧରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ ନାରାୟଣ। ଦେଖନ୍ତୁ କିପରି ଆଡ଼ ଆଖିରେ ଚାହୁଁନାହାନ୍ତି ମନ୍ତ୍ରୀ। ମୋର ଚାଲିଲେ ଗୋଡ଼ କାଟୁଛି, ଏମସି ଗଲି, କଟକ ଗଲି, ଏଇ କାର୍ଡ଼ ଧରି ଏରିଆ ବୁଲିବି, କୋଡ଼ିଏରେ କିଏ ସହଯୋଗ କରି ଦେଖାଇ ପାରିଲେନି, ତା ବୋଲି ମୁଁ ବଡ଼ କଷ୍ଟରେ ଚଳୁଛି। ଏରିଆକୁ କିଏ ଉପଯୁକ୍ତ କଲେନି, ନ କରିବା ଯୋଗୁଁ ମୁଁ ଏ କଷ୍ଟ ପାଇକିରି ଆଜ୍ଞା ମୁଁ ଏ ଦୁଃଖ ପାଉଛି। ମୋର ସାହି ପ୍ରସନ୍ନକୁ ମୋତେ ଅନୁରୋଧ କରିକିରି ରଖି ଯଦି ବଡ଼ ପାଳନ କରିକିରି କହିଲେ କି ହଁ ଆଜି କରିବା କାଲି କରିବା କହିକିରି ଘୁଣ୍ଡି ଦେଲେ, ଶେଷକୁ ମୁଁ ଆଜ୍ଞା ପଳିଆଇଲି ଆଉ ଧୀରେ ଧୀରେ ରହିଗଲି ଆଉ କର୍ମକୁ ଯୋଡ଼ିକିରି ଆଉ ଆଉ ଏବେ କିଛି ଅନୁରୋଧ କରିକିରି ସହଯୋଗ ଆଜ୍ଞା କରନ୍ତୁ। ମୋର 4 ବର୍ଷ ଏଇଠି 6 ନମ୍ବର ମେଡ଼ିକାଲ ଏଇଠି ଦେଖିଲି, କଟକ ମେଡ଼ିକାଲରେ ଦେଖିଲି, ବିଧବା ଏବେ ମରିଗଲେ ଏବେ 20,000-25,000 ଦେବେ ବୋଲି କହିଲେ, କିଛି ଏବେ ଦେଉନାହାନ୍ତି କି ଗୁହାରି ଶୁଣୁନାହାନ୍ତି ନାଇଁ। ଏବେ ଆସିଲେ ଏଇଠିକି କହୁଛି ସବୁ କାଗଜପତ୍ର ଆଣିଲି, ଏବେ କିଏ ଗୁହାରି ବୁଝିବାକୁ ନାହିଁ। 6 ନମ୍ବର ମେଡ଼ିକାଲକୁ ଯାଇଥିଲି, ସେଇଠି ଯାଇଛି, ଏଇଠି ଯାଇଛି, ସବୁ ହଁ ହଁ କରୁଛି ଗଞ୍ଜାମ ସେଇଠି ପଳେଇଲି। ଏବେ ମଲ୍ଲାଡ଼ୁ କହିଲେ ଏଇଠି ଆଣ ବୋଲି କହିଲେ, ସବୁ କାଗଜପତ୍ର ଧରି ଆସିଛି, ଦେଖିଲି ତାଙ୍କର ସେ ବରମୁଣ୍ଡା କହିଲେ ବରମୁଣ୍ଡାରେ ଆଣିଲେ, ଏବେ ଦେଖିଲି କୁଆଡ଼େ ହେଲେ କିଛି ହେଉନି। ତାଙ୍କର ସବୁ 8,50,000 ସରିଗଲା ସିନା, କିଏ ଗୁହାରି ବୁଝୁନାହାନ୍ତି। ସେପଟେ କିନ୍ତୁ ଏ କିଛି ଦିନ ତଳେ ସରକାର ଦେଇଥିବା ଏହି ବିଜ୍ଞାପନ କହୁଛି ରାଜ୍ୟରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଡ଼ ବଡ଼ ଘରୋଇ ମେଡ଼ିକାଲ ସମେତ ସରକାରୀ ମେଡ଼ିକାଲଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ କେଉଁ ସୁବିଧା ମିଳୁଛି ତାହା ବିଜ୍ଞାପନ ମାଧ୍ୟମରେ ଦର୍ଶାଇଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଆଉ ଏକ ବିଜ୍ଞାପନ ଜରିଆରେ କହିଛନ୍ତି ଏହି ଯୋଜନା ଆରମ୍ଭ ହେବାର 2 ମାସ ମଧ୍ୟରେ 1,01,00,000 ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ମିଳିଛି। ସେହିପରି ଅନ୍ୟ ଏକ ବିଜ୍ଞାପନରେ ସରକାର ଦର୍ଶାଇଛନ୍ତି ଜୁନ୍ 2020 ଭିତରେ 2,25,00,000 ଲୋକଙ୍କୁ ମିଳିଛି ଏହି ଯୋଜନାର ସୁବିଧା।
ତେବେ ଏହି ବିଜ୍ଞାପନ ଆଉ ଗ୍ରାଉଣ୍ଡରୁ ଆସୁଥିବା ଯୋଜନାର ଗଣ୍ଡା ଗଣ୍ଡା ବାସ୍ତବ ଚିତ୍ର ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବାରୁ ସେ ନୋ କମେଣ୍ଟ କହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଦୁଇ ହଜାର ଉଣେଇଶ ନିର୍ବାଚନ ବୈତରଣୀ ପାର ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ଅଗଷ୍ଟ 15 ତାରିଖରେ ଲାଗୁ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଯୋଜନାକୁ ନେଇ ଆରମ୍ଭରୁ ହିଁ ବିବାଦ ସୃଷ୍ଟି ହୋଇଥିଲା। ହିତାଧିକାରୀ ଚୟନ, କାର୍ଡକୁ ନେଇ ଦ୍ୱନ୍ଦ୍ୱ, ନୂଆପଡ଼ାର ହିତାଧିକାରୀଙ୍କ ସମ୍ପର୍କରେ ସରକାରଙ୍କର ମିଛ ବିଜ୍ଞାପନ ଓ ଘରୋଇ ହସ୍ପିଟାଲର ଟଙ୍କା ବାକି ରଖିବା ସମେତ ପ୍ରବାସୀଙ୍କୁ ଯୋଜନାର ଲାଭ ନ ମିଳିବା ଭଳି ଅନେକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସରକାର। ମାତ୍ର ଏସବୁ ପରେ ବି ନିଜ ଯୋଜନାକୁ ଭଲ ବୋଲି କହି କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ ତରୁଣ ସାହୁ, ଆସିକାରୁ କ୍ଷୀରୋଦ ବେହେରା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।